ଗଞ୍ଜେଇ ଫଞ୍ଜେଇ ଟାଣୁନାହିଁ। କ'ଣ କରିବା, ବୃଦ୍ଧାବସ୍ଥା, ଘାସ ତ ହବ, ଆଉ କ'ଣ କରିବି ଲୋ। ଆଲୋ ଅଜା, ତୁ ପରା କାଲି କହିଥିଲୁ ମୋତେ କ'ଣ ରାମାୟଣ ମହାଭାରତ ବିଷୟରେ ବୁଝେଇବୁନି, ଆମ ସାରେ ପଚାରୁଥିଲେ, ଟିକେ କହ। ତୁ କ'ଣ କିଲୋ ରାମାୟଣ ମହାଭାରତ ପଢ଼ିବୁ? ମୋର କାହିଁ ତୋର ବିଶ୍ୱାସ ହଉନି। ତୁ ଯାହା ବହିରେ ପଢ଼ିବୁ ଠିକ୍ ଅଛି, ଟିକେ ଶୁଣା। ତାହେଲେ ଶୁଣୁ, ରାମାୟଣ ମହାଭାରତ ଜାଣିବାକୁ ହେଲେ ଦସ୍ୟୁ ଆଡ଼ୁ ଆଗ ନେବାକୁ ପଡ଼ିବ। ଦସ୍ୟା ଏ ଅଯୋଧ୍ୟାର ରାଜା ହେଲେ ନଥିଲା କି ଦସ୍ୟା? ହଁ, ମୁଁ ବାପୁ କମରେ ଦେଖିଛି, ସେ କହୁଥିଲା ଦସ୍ୟା ପୁଅ ରାମ। କେତେ କଥାଟା ମୋ ମା ଶିଖିଗଲାଣି ଆଉ। ଦେଖିବା କହିଲୁ, ବାପୁ କ'ଣ କହୁଥିଲା? ବାପୁ କହୁଥିଲା ଦସ୍ୟା ପୁଅ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରିଟା ଥିଲେ କୁଆଡ଼େ? ଏଇଟା କ'ଣ ସତ? ହଁ ଲୋ ମା, ଦସ୍ୟା ଠିକ୍ କହୁଥିଲା ନା କ'ଣ? ଏଟା ତୋର କମେଡ଼ି ଦେଖୁଥିଲୁ। ଦସ୍ୟା ଠିକ୍ କହୁଥିଲା। ପପୁ ସେ ଯେଉଁ ରୋଲ୍ କରିଛି ସେ ଠିକ୍ କହୁଛି। ତାର 4ଟା ପୁଅ ଥିଲେ, 3ଟା ଥିଲେ ମାଇକିନା। ମାଇକିନା ଜାଣିଛୁ ତ? ହଁ, ସ୍ତ୍ରୀ ଲୋକ। ବୁଝିଲୁ, ସେ ସବୁ ଗୁଡ଼ା ଜଙ୍ଗଲକୁ ପଳେଇକି ଯାଇ ବଣରେ ରହିଲେ। ରାମ, ଲକ୍ଷ୍ମଣ, ସୀତା 3 ଜଣ ଯାକ, ତାକୁ ରାବଣ ନେଇଗଲା। ବୁଝିପାରିଲୁ? ହଁ, ମୁଁ ଜାଣିଛି, ରାବଣ ତାକୁ ପ୍ଲେନରେ ବସେଇକି ନେଇଗଲା। ନାଇଁ ଲୋ, ପ୍ଲେନ୍ ନୁହଁ, ପୁଷ୍ପକ ବିମାନ। ପ୍ଲେନ୍ ନୁହଁ, ତମେ ହେରା ଆଜିକାଲିର ଛୁଆ କିଛି ବୁଝିପାରୁନ ଆଉ। ସେଇଆ ପୁଷ୍ପକ ବିମାନ, ସେଇଥିରେ ବସେଇକି ସୀତାକୁ ନେଇଯାଇଥିଲା। ବାଟରେ ସୀତା ଫୋନ୍ କରିଥିଲା ରାମ କତିକି ଫୋନ୍ କରିଥିଲା। ଶଳା ହେ ଦିନିଆ କ'ଣ ଫୋନ୍ ଥିଲା କି ଆଉ? ଇଏ ଶଳା ଜାଣିଲା କେମିତି? ନାଇଁ ଲୋ, ନାଇଁ, ହେ ଦିନିଆ ଫୋନ୍ ନଥିଲା। ସେ କିଛି ଫୋନ୍ କରୁନଥିଲା, ଏରା ଖାଲି କାନ୍ଦୁଥିଲା ନା ଆଉ। ବୁଝିଲୁ? ମୁଁ କ'ଣ କମେଡ଼ିରେ ଶୁଣିଥିଲି, ଫୋନ୍ କରିଥିଲା, ତାକୁ ମେସେଜ୍ ପଠେଇଲା ଯେ ତମେ ଶୀଘ୍ର ଆସ, ରାବଣ ନେଇଯାଉଛି। ମୁଁ ଶୁଣିଥିଲି ଜଟାଇ ଗୋଟେ ଆଇଥିଲା, ତା ହାତରେ କ'ଣ ଦେଉଥିଲା ଚିଠି ଯେ ତାକୁ ରାବଣ କାଟିଦେଲା, ତା ପର ଛିଣ୍ଡେଇ ଦେଲା। ହଁ, ଠିକ୍ ବୁଝିଛୁ। ବୁଝିଲୁ, ତାକୁ ପୁଷ୍ପକ ବିମାନରେ ହେରା ବସେଇକି ନେଲା ବେଳକୁ ଦେଲା କାଟି ତାର। ସେତିକି ବେଳେ ଜଟାଇ ପକ୍ଷୀ ଆଇଥିଲା। ବୁଝିଲୁ? ତାପରେ ଯାଇକି ଲଙ୍କାରେ ପହଞ୍ଚିଲେ। କି ଲଙ୍କା ଆମେ ଏରା ଖାଉଛେ? ନାଇଁ ଲୋ ମା, ସେ ଲଙ୍କା ନୁହଁ, ଗୋଟେ ଲଙ୍କା ବୋଲି ଅଛି, ଦୀପ ଆଜିକାଲି କହନ୍ତି ଦୀପ ଲଙ୍କା, ସେଇଠି ରାବଣ ରହେ। ବୁଝିଲୁ? ରାବଣଟା ବହୁତ ଶଳା ଚାଲାକ ଥିଲା, ନେଇଯାଇଥିଲା ସୀତାକୁ। ରାବଣ କ'ଣ ଚାଲାକ ଥିଲା? ଚୋପା ଚାଲାକ ଥିଲା। ଶଳା ପ୍ଲେନ୍ଟା କରିଥିଲା, ତାକୁ ସେଇଥିରେ ଉଡ଼େଇକି ନେଇଗଲା। ତାକୁ କହିଲା ବାହା ହବ ବୋଲି, ବାହା ହବନି କ'ଣ ପୂଜା କଲା କୁଆଡ଼େ? ହଁ ଲୋ ମା, ତୁ ଠିକ୍ ଶୁଣିଛୁ। ତାର ଗୋଟେ ଥିଲା ରାବଣର ଭଉଣୀ ସୁପର୍ଣ୍ଣଖା। ବୁଝିଲୁ, ତା ନାକ ଲକ୍ଷ୍ମଣ କାଟି ଯାଇଥିଲା। ହଁ, ମୁଁ ଜାଣିଛି। ସେ ଲକ୍ଷ୍ମଣକୁ ଲାଇନ୍ ମାରୁଥିଲା, ରାମକୁ ଆଗ ଲାଇନ୍ ମାରିଲା, ତାକୁ ପ୍ରପୋଜ କଲାଠୁ ସେ ତା ନାକ ଖୁରରେ କାଟିଦେଲା। ପ୍ରପୋଜ କଲା, ଲାଇନ୍ ମାରିଲା, ଏଗୁଡ଼ା କ'ଣ କହୁଥିଲୁ ମା? କିଛି ଲାଇନ୍ ଫାଇନ୍ ମାରି ନାହିଁ। ବୁଝିଲୁ, ସେ ତାକୁ ବାହା ହବ ବୋଲି କହୁଥିଲା। ହଁ, ସେଇ ଏକା କଥା। ବାହାଘର ଲାଇନ୍ ମରା ହେରା କ'ଣ ସବୁ ଏକା କଥା? ଏଇଟା କ'ଣ ଜଗୁଡ଼ା ମାଦଳ ଥିଲା? ରାକ୍ଷସୁଣିଟା ସେଇ ଯେଉଁ ଲକ୍ଷ୍ମଣ ତା ନାକ କାଟିଦେଲା। ହଁ, ରାକ୍ଷସୁଣିକି କ'ଣ ରଜା ପୁଅ ବାହା ହୁଅନ୍ତି କହୁନୁ? ସେଇଠି ଯୋଗୁ ତା ଲାଇନ୍ କାଟି ଦେଇଛି ଆଉ ତାର ଆଉ। ବୁଝିଲୁ? ଆରଥରକୁ ଥାଉ, ଏଇଥର ବେଶୀ ହେଇଗଲାଣି। ଆଲୋ ଅଜା, ରାମ ଆଉ ଲକ୍ଷ୍ମଣ କ'ଣ ଗଲେ? ତାକୁ ଗୁଳି ବନ୍ଧୁକ ନେଇକି ଯାଇଥିଲେ ସୈନ୍ୟ ସାମନ୍ତ। ଆର୍ମି ବାଲା ନେଇଥିଲେ କୁଆଡ଼େ? ଆର୍ମି, ନେଭି, ଏୟାରଫୋର୍ସ ଏସବୁ ନେଇକି ଯାଇଥିଲେ ବୋଲି ମୁଁ ଶୁଣିଥିଲି। ମୁଣ୍ଡ ଖରାପ କରିଦେବ ଏଇ ଛୁଆଟା। ଆର୍ମି, ନେଭି, ଏୟାରଫୋର୍ସ ଏଗୁଡ଼ା କ'ଣ ଭାଇ? ଏ ଦିନିଆ ଏରା ନଥିଲା ଲୋ। ସିଏ ହନୁମାନ ମାଙ୍କଡ଼ ଜାତୀୟ ପଶୁ ଏଇରା ସବୁ ନେଉଥିଲେ ନା ଆଉ, ସେତୁ ବନ୍ଧୁ ବନେଇକିରି ଆଉ। ଅଜା, ଆରଥରକୁ ଥାଉ, ଦେଖିବା କ'ଣ ତାଙ୍କର କେମିତି ଆଟାକ୍ କଲେ, ଆଉ କେମିତି କ'ଣ ତାଙ୍କର ୱାର୍ଟା ହେଲା, ଆମେ ଟିକେ ସେଇ ବିଷୟରେ ଡିସ୍କସ୍ କରିବା ଆଉ।